ନମସ୍କାର ମୋର ନାମ ବିକ୍ରମ କୁମାର ନାୟକ ମୁଁ ପୋଲସରା ବ୍ଲକ 40 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଅଛି ମୋର ଚିହ୍ନ ଶଙ୍କର ଚିହ୍ନ ମୋର 40 ନମ୍ବର ଜୋନରେ 10 ଗୋଟି ପଞ୍ଚାୟତ ଅନ୍ତର୍ଗତ ଅଛି ସେଗୁଡ଼ିକ ହେଲା ଜଗର ଜୟଡେଙ୍ଗାପଦର ମଥୁରା ମଧୁପଲି ବୁଡ଼େଇଶୁଣି ମଧୁପଲି ନିମିନା ମାଳତେନ୍ତୁଳିଆ ଗୋଛାବାଡ଼ି ଓ ପାଣ୍ଡେରୀପୁରା ମା ମାଉସୀ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ସହ ମୋତେ ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ ଓ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୋତେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଆପଣଙ୍କର ଆଶୀର୍ବାଦ ସହ ଭୋଟ ଦେଇ ଜୟ ଜୟ କରନ୍ତି ଜୟ ନବୀନ ଜୟ ବିଜେଡ଼ି।